ଦାନିଏଲ ପ୍ରାର୍ଥନା କରୁଛନ୍ତି, ହେ ସଦାପ୍ରଭୁ, 70 ବର୍ଷ ହେଇଗଲାଣି, ଆମେ ଜେରୁସାଲେମ ଦେଖିନୁ, ଆମ ପରମେଶ୍ୱରଙ୍କର ମନ୍ଦିର ଦେଖିନୁ, ଏ ବିଜାତି ରାଜ୍ୟରେ ଖଟୁଛୁ ଏଠି। ହଁ ପ୍ରଭୁ, ଏଇଟା ଆମର ଦୋଷ ହିଁ ଥିଲା, ଆମର ପୂର୍ବପୁରୁଷ ମାନଙ୍କର ଦୋଷ ଥିଲା। ସେମାନେ ତୁମକୁ ବହୁତ କନ୍ଦାଇଲେ, ବହୁତ ରଗାଇଲେ ପ୍ରଭୁ, ତୁମ କ୍ରୋଧର ପାତ୍ର ହେଇଗଲେ। ତେଣୁକରି ଆମକୁ ତୁମେ ଶତ୍ରୁମାନଙ୍କ ହସ୍ତରେ ବିକି ଦେଲ। ଠିକ କଲ ପ୍ରଭୁ। ୟେସ୍, ଆମର ପୂର୍ବପୁରୁଷ ସେମିତି ଏକା ଲୋକ ହିଁ ଥିଲେ, ଆମେ ବି ସେମିତି ଲୋକ ହିଁ ଥିଲୁ। ଆମର ମୁହଁ ପାଇଁ ଲାଜ ଲଜ୍ଜା ଠିକ। Our faces are filled with shame and this is right for us. ଆମର ପାଇଁ ଠିକ। ଦାନିଏଲ କଣ ପାପ କରିଥିଲେ ବେଚାରା? ତଥାପି ପୂର୍ବପୁରୁଷ ମାନଙ୍କ ସପକ୍ଷରେ ଏ ପ୍ରାର୍ଥନା କରୁଛନ୍ତି, ଆମେ ପାପ କରିଛୁ ପ୍ରଭୁ, ଏଇ ଦଣ୍ଡ ଆମ ପାଇଁ ନ୍ୟାଯ୍ୟ ଅଟେ ପ୍ରଭୁ। ତ ତୁମର କିଛି ଦୋଷ ନାହିଁ ଏଥିରେ, ଠିକ କରିଲ। ଆଉ ଦିଟା ଚାପଡ଼ ଜୋରରେ ମାରିଥାନ୍ତ, ଭଲ ହେଇଥାନ୍ତା। ତଥାପି ପ୍ରଭୁ, ତୁମର ଗୋଡ଼ ଧରୁଛୁ, ଆଉ बस करो प्रभु, इतना गुस्सा मत करो प्रभु। ବୁଦ୍ଧି ଆସିଲା ପ୍ରଭୁ। ୱାଓ, କି ପ୍ରାର୍ଥନା ଆଜ୍ଞା ଏଟା!